ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅନଲାଇନ୍ ଓଡ଼ିଶା ଚ୍ୟାନେଲକୁ। ଏମିତି ନୂଆ ନୂଆ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ଅନଲାଇନ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଅପଲୋଡ଼ କରିପାରିବୁ ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ଉପରେ ନଜର ପକାଇବା। ଆଜି ଯେଉଁ ଖବର ସାମ୍ନାକୁ ଆସିଛି ସେ ହେଲା ରାଜସ୍ଥାନରୁ ଉଦ୍ଧାର ସୁନ୍ଦରଗଡ଼ର ନାବାଳିକା। ବେପରୁଆ ଓଡ଼ିଶା ପୋଲିସକୁ ଦିଲ୍ଲୀ ମହିଳା କମିଶନଙ୍କର ଉତ୍ସର୍ଗନା। 2017ରେ ରାଉରକେଲାରୁ ନିଖୋଜ ଜଣେ ନାବାଳିକାକୁ ଖୋଜି ଖୋଜି ଦିଲ୍ଲୀରେ ପହଞ୍ଚିଥିଲେ ତାର ବାପା। ଅଭିଯୋଗ, ନାବାଳିକାଙ୍କୁ ଉଦ୍ଧାର ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ ଓଡ଼ିଶା ପୋଲିସ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କିମ୍ବା ଶିଶୁ ମଙ୍ଗଳ ବିଭାଗ। ଆଉ ନ୍ୟାୟ ଆଶାରେ ଦିଲ୍ଲୀ ମହିଳା କମିଶନରଙ୍କ ନିକଟରେ ହାଜର ହୋଇଥିଲେ ନିଖୋଜଙ୍କ ବାପା। ଅଭିଯୋଗ ହେଲା, ବାପା କାମକୁ ଯାଇଥିବା ବେଳେ ନାବାଳିକାଙ୍କୁ ତାଙ୍କ ସମ୍ପର୍କୀୟମାନେ ରାଜସ୍ଥାନର କିଶନ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତିଙ୍କୁ 4 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲେ। ପରେ ଜଣେ 40 ବର୍ଷୀୟ ବ୍ୟକ୍ତିଙ୍କୁ ନାବାଳିକାଙ୍କ ବିବାହ କରିଦିଆଯାଇଥିବା ଅଭିଯୋଗ ହୋଇଥିଲା। ଅସହାୟ ବାପା ଲାଠିକଟା ପୋଲିସରେ ବାରମ୍ବାର ନେହୁରା ହୋଇ ଝିଅକୁ ଫେରାଇ ଆଣିବାକୁ ଗୁହାରି କରିଥିଲେ। 2 ବର୍ଷ ବିତି ଯାଇଥିଲେ ବି ଝିଅ ଉଦ୍ଧାର ହେବା ସମ୍ଭାବନା ନ ପାଇ ଜଣେ ବ୍ୟକ୍ତିଙ୍କ ସହାୟତାରେ ଦିଲ୍ଲୀ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାଟି ଦିଲ୍ଲୀର ନ ହୋଇ ଥିଲେ ବି ମାନବିକତା ଦୃଷ୍ଟିରୁ ହସ୍ତକ୍ଷେପ କରିଥିଲେ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ। ନାବାଳିକାଙ୍କୁ ଉଦ୍ଧାର ପାଇଁ ଏକ ଟିମ୍ ଗଠନ କରି ରାଜସ୍ଥାନ ଝୁନଝୁନ ଅଞ୍ଚଳରୁ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ଏହି ଘଟଣାରେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ ଓଡ଼ିଶା ପୋଲିସ ବେପରୁଆ ମନୋଭାବକୁ ଉତ୍ସା କରିଥିବା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି। ତେବେ ଏହି ଘଟଣାରେ ଓଡ଼ିଶା ପୋଲିସର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।